ଢେଙ୍କାନାଳ ବିକାଶ ଓ ସ୍ୱାସ୍ଥ୍ୟ ସେବାର ଗୁମର ଫିଟିଲା। ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଭରା ନଦୀରେ ଦୋଳାରେ ବୁହା ହେଲେ ଗର୍ଭବତୀ। ଏ ଚିତ୍ର ଆପଣ ଦେଖନ୍ତୁ, କେତେ ପରିମାଣରେ ପାଣି ରହିଛି। ଏ ପାଣିରେ ଦୋଳାରେ ଗର୍ଭବତୀ ବୁହା ହୋଇଯାଉଛନ୍ତି। ଆଠୁ ଅଧିକ ଦୁଃଖଦ ଚିତ୍ର ଆଉ କ'ଣ ଥାଇପାରେ, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ରାଜ୍ୟରେ ବିକାଶ ହୋଇଛି। ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। କେଉଁଠି ଗାଁକୁ ରାସ୍ତା ନାହିଁ, ଆଉ କେଉଁଠି ନାହିଁ ହସ୍ପିଟାଲ। 2 କିଲୋମିଟର ଏମିତି ବିପଦ ସଂକୁଳ ଯାତ୍ରା ପରେ ନଦୀ କୂଳରେ ହିଁ ପ୍ରସୂତି କଲେ ମହିଳା ଜଣକ ଏବଂ ପ୍ରସବ ବେଦନାରେ ଛଟପଟ ହେଉଥିଲେ। ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଖୋଦ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ନିର୍ବାଚନ ମଣ୍ଡଳୀ କାମାକ୍ଷାନଗର ବ୍ଲକର ଇଏ ହେଉଛି ଦୃଶ୍ୟ। କିଭଳି ଭାବରେ ନଦୀ କୂଳରେ ପ୍ରସବ କଲେ ଏତେ ବିପଦ ସଂକୁଳ ଅବସ୍ଥାରେ ଜଣେ ଗର୍ଭବତୀ ମହିଳାଙ୍କୁ ଦୋଳାରେ ବୁହା ହୋଇ ନିଆଗଲା ଏବଂ ରାଜ୍ୟରେ ବିକାଶ ହୋଇଛି ବୋଲି କୁହାଯାଉଛି। ତେବେ ଇଏ କ'ଣ ରାଜ୍ୟର ଅଂଶ ନୁହଁ କି? କାମାକ୍ଷାନଗର ବ୍ଲକରୁ ମାତ୍ର 10 କିଲୋମିଟର ଭିତରେ ସ୍ଥାନ ଏବଂ ଏ ଜାଗାରେ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନାହିଁ ଏବଂ ଯେଉଁଠି ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା, ରାସ୍ତାଘାଟ, ମୌଳିକ ସୁବିଧା ଯାହା କହିବା ଏମାନଙ୍କ ପାଇଁ ସାତ ସ୍ୱପ୍ନ। କାନପୁରା ପଞ୍ଚାୟତ ଗୁଣ୍ଡିଚି ନାଳ କଳାମାଟି ସାହିରୁ ପ୍ରାୟ 2 କିଲୋମିଟର ଉପରେ ଦୋଳାରେ ଏମିତି ଆସିଛନ୍ତି ଡୁମୁନି ହେମ୍ରମ ମହିଳାଙ୍କର ନାଁ। ଏହାର ଭିତରେ ସେ ରାମିଆଳ ନଦୀ ମଧ୍ୟ ପାର ହୋଇଛନ୍ତି। ଅବଶ୍ୟ ନଦୀ ଆରପଟେ 108 ଆମ୍ବୁଲାନ୍ସ ଥିବାରୁ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏ ଗୋଟିଏ ଘଟଣା ନୁହଁ, କଙ୍କଡ଼ାହାଡ଼ ଥାନା ବାଘୁଆ ଗାଁରେ ମଧ୍ୟ ଜଣେ ପ୍ରସୂତି ଘରେ ପ୍ରସବ ପରେ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ବିପ୍ଳବ ରାଉଳ ଯୋଡ଼ି ହୋଇଛନ୍ତି। ବିପ୍ଳବ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି ବହୁତ ଅଧିକ ହୃଦୟ ବିଦାରକ ଦୃଶ୍ୟ। ଜଣେ ମହିଳା ଯିଏ ପ୍ରସବ ବେଦନାରେ ଛଟପଟ ହେଉଛନ୍ତି, କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇଛନ୍ତି, ନଦୀ କୂଳରେ ପିଲାକୁ ଜନ୍ମ ଦେଉଛନ୍ତି ଏବଂ ତାପରେ ସେ ହସ୍ପିଟାଲ ଯାଉଛନ୍ତି। ଏ ଘଟଣା କ'ଣ ସରକାରଙ୍କୁ ଦେଖାଯାଉନି, ପ୍ରଶାସନକୁ ଦେଖାଯାଉନି?